ଏବେ ଏକ ବହୁତ ବଡ ଅପଡେଟ୍ ଆସିଛି। ଆସନ୍ତା କାଲି ବା 7 ସେପ୍ଟେମ୍ବର ରେ ଆରମ୍ଭ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ ଚନ୍ଦ୍ରଗ୍ରହଣ। ପ୍ରାୟ 25 ବର୍ଷ ପରେ ସୁପର ନେଗେଟିଭ ଚନ୍ଦ୍ରଗ୍ରହଣ ଏମିତି ଆସନ୍ତା କାଲି ଆପଣ ମାନେ ଦେଖିବାକୁ ପାଇବେ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆପଣ ମାନେ କଣ କରିବେ କଣ ନାହିଁ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପେଜ କୁ ଫଲୋ କରି ନିଅନ୍ତୁ। ତେବେ ଚନ୍ଦ୍ରଗ୍ରହଣ ଆସନ୍ତା କାଲି ରାତି 9:57 ରୁ ଆରମ୍ଭ ହୋଇକି ରାତି 1:27 ରେ ଶେଷ ହେବ। ତେବେ ଆପଣ ମାନେ ଦିନ 12:57 ପରଠୁ ଆଉ ରନ୍ଧା ଖାଦ୍ୟ ଖାଇପାରିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଯେମିତି ପୂଜା କରିବା, ପର୍ବ, ନୂଆ କାମ ଷ୍ଟାର୍ଟ କରିବା, ନୂଆ ଜବ୍ କୁ ଯିବା, ନୂଆ ବିଜନେସ କରିବା, ବାର୍ଥଡେ ବା ଯେକୌଣସି ସେଲିବ୍ରେସନ ସବୁ କିଛି ଆପଣ ମାନଙ୍କୁ ବନ୍ଦ କରିବାକୁ ପଡିବ ଆସନ୍ତା କାଲି। ଏହି ଚନ୍ଦ୍ରଗ୍ରହଣରେ ଭୟଙ୍କର ମାତ୍ରାରେ ନେଗେଟିଭ ଏନର୍ଜି ଆଉ ତନ୍ତ୍ରପାଠ ଯୋଉମାନେ ସବୁ କରୁଛନ୍ତି ଅଧିକ ଶକ୍ତିଶାଳୀ ସେମାନେ ହେବା କାରଣରୁ ଆପଣ ମାନେ ରାତିରେ ଜମା ବାହାରକୁ ବାହାରିବେ ନାହିଁ। ଖାସ କରି ଯୋଉମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଟୋଟାଲି ବାହାରକୁ ବାହାରିବେ ନାହିଁ କି ଚନ୍ଦ୍ରକୁ ଦେଖିବେ ନାହିଁ। 7 ସେପ୍ଟେମ୍ବରରେ ପିତୃପକ୍ଷ ଆରମ୍ଭ ହୋଇଥିବାରୁ ଆପଣ ମାନେ ସେହି ଦିନ ସତର୍କ ରୁହନ୍ତୁ। ନନଭେଜ ଟୋଟାଲି ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ପିତୃଦୋଷ ଲାଗିପାରେ, ଯାହା ଫଳରେ ଆପଣ ମାନେ ଆଗକୁ ଡେଭଲପ କରିପାରିବେ ନାହିଁ। ଗୋଟେ କାମ କରନ୍ତୁ, ସନ୍ଧ୍ୟାବେଳେ ଘରେ ଦୀପ ଜଳିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ।